ତାମିଲନାଡୁରେ ଆର୍ଏସ୍ଏସ୍ର ଭବ୍ୟ ପଥ ସଞ୍ଚାଳନ। ଡିଏମ୍କେ ସରକାର ଦୀର୍ଘଦିନ ଧରି ଦେଉନଥିଲେ ପଥ ସଞ୍ଚାଳନ ପାଇଁ ଅନୁମତି। ସୁପ୍ରିମକୋର୍ଟରେ ବିଜୟ ପରେ ଆର୍ଏସ୍ଏସ୍ ପକ୍ଷରୁ ଆୟୋଜିତ ହେଲା ବିଶାଳ ପଥ ସଞ୍ଚାଳନ। ତାମିଲନାଡୁର 45ଟି ସ୍ଥାନରେ ହେଲା କାର୍ଯ୍ୟକ୍ରମ। ଶେଷରେ ସୁପ୍ରିମକୋର୍ଟରେ ବିଜୟ ହାସଲ କରିବା ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାମିଲନାଡୁରେ ବିଶାଳ ପଥ ସଞ୍ଚାଳନ କାର୍ଯ୍ୟକ୍ରମ ଆୟୋଜନ କରିଛି। ତାମିଲନାଡୁର ଡିଏମ୍କେ ସରକାର ହିନ୍ଦୁ ବିରୋଧୀ ଭାବେ ଜଣାଶୁଣା। ସେଠାରେ ସବୁବେଳେ ହିନ୍ଦୁତ୍ୱବାଦୀ ଶକ୍ତିମାନଙ୍କୁ ଦମନ କରିବାକୁ ସରକାର କାମ କରିଥାନ୍ତି। ଇତିହାସରେ ଅନେକ ଉଦାହରଣ ଏ ସମ୍ପର୍କରେ ରହିଛି। ଡିଏମ୍କେ ସରକାର ସମସ୍ତଙ୍କୁ ରାଲି କରିବାକୁ ଅନୁମତି ପ୍ରଦାନ କରିଥାନ୍ତି। ଭାରତକୁ ବିଖଣ୍ଡନ କରିବା ଓ 2047 ମସିହା ସୁଦ୍ଧା ଇସଲାମୀ ଦେଶରେ ପରିଣତ କରିବାକୁ ଲକ୍ଷ୍ୟ ରଖି କାମ କରୁଥିବା କଟ୍ଟରପନ୍ଥୀ ଇସଲାମୀ ସଂଗଠନ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ବା PFIର କାର୍ଯ୍ୟକ୍ରମ ଉପରେ କେବେ ହେଲେ ଡିଏମ୍କେ ସରକାର ରୋକ୍ ଲଗାଇ ନାହାନ୍ତି। ହେଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ପଥ ସଞ୍ଚାଳନ କାର୍ଯ୍ୟକ୍ରମ ପାଇଁ ତାମିଲନାଡୁ ସରକାର ଅନୁମତି ଦେଉନଥିଲେ। ଡିଏମ୍କେ ସରକାର ଆର୍ଏସ୍ଏସ୍ର ପଥ ସଞ୍ଚାଳନ କାର୍ଯ୍ୟକ୍ରମ ଉପରେ ରୋକ୍ ଲଗାଇବା କାରଣରୁ ତାର କାର୍ଯ୍ୟକ୍ରମ କରିପାରିନଥିଲା। ଷ୍ଟାଲିନ୍ ସରକାରଙ୍କର ଏହି ଏକଛତ୍ରବାଦୀ ନିଷ୍ପତ୍ତି ବିରୁଦ୍ଧରେ ଆର୍ଏସ୍ଏସ୍ କୋର୍ଟର ଦ୍ୱାରସ୍ଥ ହୋଇଥିଲା। ସୁପ୍ରିମକୋର୍ଟଙ୍କୁ ଏହି ମାମଲାର ଶୁଣାଣି କରିବା ପରେ ପଥ ସଞ୍ଚାଳନ କାର୍ଯ୍ୟକ୍ରମ ପାଇଁ ଅନୁମତି ମିଳିଥିଲା। ସୁପ୍ରିମକୋର୍ଟରୁ ନ୍ୟାୟ ପାଇବା ପରେ ଆର୍ଏସ୍ଏସ୍ ତାର ବିଶାଳ ପଥ ସଞ୍ଚାଳନ କାର୍ଯ୍ୟକ୍ରମ ଆୟୋଜିତ କରିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏହି ପଥ ସଞ୍ଚାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପଥ ସଞ୍ଚାଳନ ପାଇଁ ମାର୍ଗ ପୂର୍ବରୁ ନିର୍ଦ୍ଧାରିତ ଥିଲା। କେବଳ ତାମିଲନାଡୁର ରାଜଧାନୀ ଚେନ୍ନାଇ ନୁହେଁ, ରାଜ୍ୟର ପାଖାପାଖି 45ଟି ସ୍ଥାନରେ ପଥ ସଞ୍ଚାଳନ କାର୍ଯ୍ୟକ୍ରମ ଆର୍ଏସ୍ଏସ୍ର ସ୍ୱୟଂସେବକମାନେ କରିଥିଲେ। ଏହି ସହରଗୁଡ଼ିକ ମଧ୍ୟରେ ଭେଲୋର, ହୋସୁର, ସାଲେମ, ଚେଙ୍ଗଲପଟୁ, କାଚିପୁରମ, ତିରୁବନାମଲାଇ, ଅରାନି, କୋଇମ୍ବାଟୁର, ମେଟୁପଲାୟମ, ପଲାଦମ, କରୁର, କନ୍ୟାକୁମାରୀ, ତିରୁଚିପଲି, ମଦୁରାଇ ଭଳି ସହର ସାମିଲ ରହିଛି। ଚେନ୍ନାଇରେ ଅନୁଷ୍ଠିତ ହୋଇଥିବା ପଥ ସଞ୍ଚାଳନ କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ମତ୍ସ୍ୟ ଓ ପଶୁପାଳନ ରାଷ୍ଟ୍ରମନ୍ତ୍ରୀ ଡିଏଲ୍ ମୁର୍ଗାନ ମଧ୍ୟ ସାମିଲ ହୋଇଥିଲେ। ତାମିଲନାଡୁରେ ପଥ ସଞ୍ଚାଳନ କାର୍ଯ୍ୟକ୍ରମ ଆୟୋଜିତ କରିବାକୁ ଆର୍ଏସ୍ଏସ୍କୁ ଡିଏମ୍କେ ସରକାର ବିରୁଦ୍ଧରେ ଦୀର୍ଘ ଆଇନଗତ ଲଢ଼େଇ ଲଢ଼ିବାକୁ ପଡ଼ିଥିଲା। ଡିଏମ୍କେ ସରକାର ଏହି କାର୍ଯ୍ୟକ୍ରମ ପାଇଁ ଅନୁମତି ଦେବାକୁ ମନା କରିଦେବା ପରେ ଆର୍ଏସ୍ଏସ୍କୁ ପ୍ରଥମେ ହାଇକୋର୍ଟରେ ଓ ପରେ ସୁପ୍ରିମକୋର୍ଟରେ ବିଜୟ ମିଳିଥିଲା। ଷ୍ଟାଲିନ୍ ସରକାର କୋର୍ଟରେ ତର୍କ ଦେଇଥିଲେ ଯେ ଆର୍ଏସ୍ଏସ୍ର ପଥ ସଞ୍ଚାଳନକୁ ଅନୁମତି ଦେଲେ ଅସ୍ଥିରତା ଉତ୍ପନ୍ନ ହେବ ଓ ଏହାକୁ ପରିଚାଳନା କରିବା କଷ୍ଟକର ହେବ। ତେବେ କୋର୍ଟ ଷ୍ଟାଲିନ୍ ସରକାରଙ୍କ ତର୍କକୁ ଖାରଜ କରିଥିଲେ ଓ ପଥ ସଞ୍ଚାଳନ କାର୍ଯ୍ୟକ୍ରମ ପାଇଁ ଅନୁମତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।